ବରପାଲି ବରଗଡ଼ ଜାତୀୟ ରାଜପଥରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଡକାୟତି ଉଦ୍ୟମ। ମହିଳା ପୋଷାକ ପିନ୍ଧି ପଶିଲେ, ବନ୍ଧୁକ ଧରି ଡରାଇଲେ। ଶନିବାର ସନ୍ଧ୍ୟାରେ 5 ଜଣ ମୁଖାପିନ୍ଧା ବ୍ୟକ୍ତି ପିସ୍ତଲ ଓ ଛୁରୀ ଧରି ପୁଷ୍ପକ ହୋଟେଲ ନିକଟରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ପ୍ରଥମେ ବ୍ୟାଙ୍କ ମ୍ୟାନେଜର ରାକେଶ କୁମାର ନାୟକ, ଆକାଉଣ୍ଟାଣ୍ଟ ଅଳକା ପ୍ରଧାନ ଓ ପିଓ ସୁସ୍ମିତା ସାହୁଙ୍କୁ ଧମକ ଦେଇ ତାଙ୍କ ମୋବାଇଲ ଓ ଟଙ୍କା ଲୁଟି ନେଲେ। ପରେ ଡରାଇ ଧମକାଇ ବ୍ୟାଙ୍କ କର୍ମଚାରୀଙ୍କୁ ମାଗିଥିଲେ ବ୍ୟାଙ୍କର ପଇସା ଥିବା ଡ୍ର ଚାବି। ଏହି ସମୟରେ ଉପସ୍ଥିତ ବୁଦ୍ଧି ଖଟାଇ ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କ ସାଇରନ୍ ବଜାଇ ଦେଇଥିଲେ। ସାଇରନ୍ ଶୁଣି ପୋଲିସ ଗାଡ଼ି ଆସିଗଲା ଭାବି ଏଣେତେଣେ ପଳାଇବାକୁ ଲାଗିଲେ ଡକାୟତ। ସାଇରନ୍ ବାଜିବା ମାତ୍ରେ ଗୋଟିଏ ବାଇକ୍ରେ 2 ଜଣ ଫେରାର ମାରିଥିବା ବେଳେ ଅନ୍ୟ 3 ଜଣ ଦୌଡ଼ି ପଳାଇଥିଲେ। ଏମାନଙ୍କ ଭିତରୁ ମହିଳା ପୋଷାକ ପିନ୍ଧିଥିବା ଜଣେ ଲୁଟେରାକୁ କାବୁ କରିଥିଲେ ପୋଲିସ ଓ ସ୍ଥାନୀୟ ଲୋକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋଟିଏ ପଲସର ଗାଡ଼ି ଓ ବନ୍ଧୁକ ଜବତ କରିଛି। ଡକାୟତକୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ପାଇଁ ବରଗଡ଼ ପଠାଯାଇଥିବା ଜଣାପଡ଼ିଛି। ବ୍ୟାଙ୍କରେ ଥିବା ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଏନେଇ ବ୍ୟାଙ୍କ ମ୍ୟାନେଜର ବରପାଲି ଥାନାରେ ଏକ ଅଭିଯୋଗ କରିଛନ୍ତି। ଗତ କିଛି ମାସ ପୂର୍ବରୁ ଏଭଳି ସମାନ ଭାବରେ ମହିଳା ପୋଷାକ ପିନ୍ଧା ଲୁଟେରାଙ୍କ ଦ୍ୱାରା ସଶସ୍ତ୍ର ଡକାୟତି ହୋଇଥିଲା। ସହରରେ ବାରମ୍ବାର ବ୍ୟାଙ୍କ ଡକାୟତି, ଚୋରି, ରାହାଜାନି ଭଳି ସମସ୍ୟା ବଢ଼ିବାରେ ଲାଗିଛି। ବରପାଲି ପୋଲିସ ଅଧିକ ସକ୍ରିୟ ହେବା ପାଇଁ ଦାବି ହେବା ସହିତ ବରଗଡ଼ ଏସ୍ପି ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବରପାଲି ବରଗଡ଼ ଜାତୀୟ ରାଜପଥରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଡକାୟତି ଉଦ୍ୟମ। ମହିଳା ପୋଷାକ ପିନ୍ଧି ପଶିଲେ, ବନ୍ଧୁକ ଧରି ଡରାଇଲେ। ଶନିବାର ସନ୍ଧ୍ୟାରେ 5 ଜଣ ମୁଖାପିନ୍ଧା ବ୍ୟକ୍ତି ପିସ୍ତଲ ଓ ଛୁରୀ ଧରି ପୁଷ୍ପକ ହୋଟେଲ ନିକଟରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ପ୍ରଥମେ ବ୍ୟାଙ୍କ ମ୍ୟାନେଜର ରାକେଶ କୁମାର ନାୟକ, ଆକାଉଣ୍ଟାଣ୍ଟ ଅଳକା ପ୍ରଧାନ ଓ ପିଓ ସୁସ୍ମିତା ସାହୁଙ୍କୁ ଧମକ ଦେଇ ତାଙ୍କ ମୋବାଇଲ ଓ ଟଙ୍କା ଲୁଟି ନେଲେ। ପରେ ଡରାଇ ଧମକାଇ ବ୍ୟାଙ୍କ କର୍ମଚାରୀଙ୍କୁ ମାଗିଥିଲେ ବ୍ୟାଙ୍କର ପଇସା ଥିବା ଡ୍ର ଚାବି। ଏହି ସମୟରେ ଉପସ୍ଥିତ ବୁଦ୍ଧି ଖଟାଇ ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କ ସାଇରନ୍ ବଜାଇ ଦେଇଥିଲେ। ସାଇରନ୍ ଶୁଣି ପୋଲିସ ଗାଡ଼ି ଆସିଗଲା ଭାବି ଏଣେତେଣେ ପଳାଇବାକୁ ଲାଗିଲେ ଡକାୟତ। ସାଇରନ୍ ବାଜିବା ମାତ୍ରେ ଗୋଟିଏ ବାଇକ୍ରେ 2 ଜଣ ଫେରାର ମାରିଥିବା ବେଳେ ଅନ୍ୟ 3 ଜଣ ଦୌଡ଼ି ପଳାଇଥିଲେ। ଏମାନଙ୍କ ଭିତରୁ ମହିଳା ପୋଷାକ ପିନ୍ଧିଥିବା ଜଣେ ଲୁଟେରାକୁ କାବୁ କରିଥିଲେ ପୋଲିସ ଓ ସ୍ଥାନୀୟ ଲୋକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋଟିଏ ପଲସର ଗାଡ଼ି ଓ ବନ୍ଧୁକ ଜବତ କରିଛି। ଡକାୟତକୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ପାଇଁ ବରଗଡ଼ ପଠାଯାଇଥିବା ଜଣାପଡ଼ିଛି। ବ୍ୟାଙ୍କରେ ଥିବା ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଏନେଇ ବ୍ୟାଙ୍କ ମ୍ୟାନେଜର ବରପାଲି ଥାନାରେ ଏକ ଅଭିଯୋଗ କରିଛନ୍ତି। ଗତ କିଛି ମାସ ପୂର୍ବରୁ ଏଭଳି ସମାନ ଭାବରେ ମହିଳା ପୋଷାକ ପିନ୍ଧା ଲୁଟେରାଙ୍କ ଦ୍ୱାରା ସଶସ୍ତ୍ର ଡକାୟତି ହୋଇଥିଲା। ସହରରେ ବାରମ୍ବାର ବ୍ୟାଙ୍କ ଡକାୟତି, ଚୋରି, ରାହାଜାନି ଭଳି ସମସ୍ୟା ବଢ଼ିବାରେ ଲାଗିଛି। ବରପାଲି ପୋଲିସ ଅଧିକ ସକ୍ରିୟ ହେବା ପାଇଁ ଦାବି ହେବା ସହିତ ବରଗଡ଼ ଏସ୍ପି ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।